ଖାଲି ସଲ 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 ଗଲ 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 ଇଜ୍ଜତ ମତ ସବୁ ଖାଇଗଲୁ ବୁଝିପାଇଲୁ। ଆରେ ବର୍ଷା ହେଇକି ପାଣି ହେଇଗଲା ବିଲରେ ଚାଲ ଯିବା ହିର କତି କରିକି ଆସିବା। ହଁ ମୁଁ କାଇଁ ବିଲକୁ ଯିବି ତମ କାମ ତମେ କରୁନ। ଆଚ୍ଛା ହିର କତି କରିବା ମୋ କାମ, ତଳି ଲଗେଇବା ମୋ କାମ, ଧାନ କରିବା ମୋ କାମ, ଆଉ ମାଇକିନା ସାଙ୍ଗରେ ଥେଇ ଥେଇ ହବା ତୋରି କାମ ନାଇଁ। ମତେ ତାହେଲେ ବାହା ହବାକୁ କାଇଁ କହୁଥିଲ। ଆଚ୍ଛା ମୁଁ ବାହାଘର କରିଦେଲି ତତେ ନାଇଁ। ତୁ ଶଳାଟି 10 ଘରେ ଯାଇ ମୁହଁ ମାରୁଥଲୁ। ଗାଁ ଲୋକ କମ୍ପ୍ଲେନ କଲେ ତତେ ଶଳା ବାହାଘର କରିବାକୁ ବସିଥିଲି ତୁ ଗୋଟେ ମାଇକିନା ନେଇକି ପଳେଇ ଆଇଲୁ। ହଉ ତମେ ଗଲ ଗଲ ମୁଁ ଯିବି ଯାଉଛି ପଛରେ ଯାଉଛି ତମେ ଯା। ସତର ଖାଇ ମାଇକିନା ନିଜେ ତ ମଲା ମଲା ଏଭଳିଆ ବାଳୁଆ ଛକୁ ମୋ ବେକରେ ବାନ୍ଧେଇ ଗଲା। ଘରେ ଶାନ୍ତି ନାହିଁ। ଘର ଛାଡିକି ପଳେଇବି ମୁଁ ରହ ବିଲୁକୁ ଏକା ଯାଉଥିବ। ମତେ ଆଗ କହିଲ କୋଉ 10 ଘରେ ଯାଇକି ମୁହଁ ମାରୁଥିଲ। ଆରେ 10 ଘରେ ମୁଁ କାଇଁ ମୁହଁ ମାରିବି 10 ଘର 10 କାମ ଥିଲା ବୋଲି